ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଏଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଗୋଡ଼ରେ କଲାପିତା ବାନ୍ଧିବାର ଉପକାରିତା। ଦର୍ଶକ ବନ୍ଧୁ, ଗୋଡ଼ରେ କଲାପିତା ଆପଣମାନେ ବାନ୍ଧୁଛନ୍ତି କି? ତେବେ ଏହି ଚାରୋଟି ଚମତ୍କାର ଫାଇଦା ବିଷୟରେ ଜାଣିଲେ ଆପଣମାନେ ତାଜୁବ ହେବେ। ଦର୍ଶକ ବନ୍ଧୁ, ଛୋଟ ପିଲାମାନଙ୍କୁ କଲା ସୂତା କିମ୍ବା କଲା ଟୀକା ଇତ୍ୟାଦି ଲଗାଇ ଦେଉଥିବା ତ ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ। ସାଧାରଣତଃ ପିଲାମାନଙ୍କୁ ଖରାପ ନଜର ଏବଂ ନକାରାତ୍ମକ ଶକ୍ତିଠାରୁ ବଞ୍ଚାଇବା ପାଇଁ ଏପରି କରାଯାଇଥାଏ। ଦର୍ଶକ ବନ୍ଧୁ, ବହୁ ବର୍ଷ ପୂର୍ବରୁ ଏଭଳି ବିଶ୍ୱାସ ରହି ଆସୁଥିଲେ ହେଁ ଏବେ ସମୟ ଏବଂ ଦୁନିଆ ବଦଳିବା ସହିତ ଲୋକଙ୍କ ମନରୁ ଏପରି ସଂସ୍କୃତି, ରୀତିନୀତି ଓ ବିଶ୍ୱାସ ଲୋପ ପାଇବାରେ ଲାଗିଛି। ଦର୍ଶକ ବନ୍ଧୁ, ତେବେ ଏହା ପଛରେ ଥିବା ରହସ୍ୟ ବିଷୟରେ ଆପଣମାନେ ଜାଣିଛନ୍ତି କି? ତେବେ ଆଜି ଆପଣମାନଙ୍କୁ ଏହାର କେତେକ ଫାଇଦା ବିଷୟରେ ଜଣାଇବାକୁ ଯାଉଛୁ। ଯଦି ଆପଣଙ୍କ ଘରେ ସବୁବେଳେ ଝଗଡ଼ା ଲାଗି ରହୁଛି କି ଦର୍ଶକ ବନ୍ଧୁ, ତେବେ ଆପଣ ଶନିବାର ଦିନ କୌଣସି ଏକ ଶନି ମନ୍ଦିରରେ ଯାଇ 1 ମିନିଟ୍ ଲମ୍ବା କପଡ଼ା ନେଇ ସେଥିରେ 108 ଘଣ୍ଟି ପକାନ୍ତୁ। ଦର୍ଶକ ବନ୍ଧୁ, ଘଣ୍ଟି ପକାଇବା ସମୟରେ ପ୍ରତ୍ୟେକ ଘଣ୍ଟିରେ ଓମ୍ ଶନିଶ୍ଚରାୟ ନମଃ ଜାପ କରନ୍ତୁ। ଦର୍ଶକ ବନ୍ଧୁ, ଏହାପରେ ସେହି କପଡ଼ାକୁ ଘରର ମୁଖ୍ୟ ଦ୍ୱାରରେ ବାନ୍ଧି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏପରି କରିବା ଦ୍ୱାରା ଘରକୁ କୌଣସି ପ୍ରକାରର ନକାରାତ୍ମକ ଶକ୍ତି ପ୍ରବେଶ କରି ପାରିନଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପରିବାରରେ କୌଣସି ସଦସ୍ୟଙ୍କ ଦେହ ଅସୁସ୍ଥ ରହିବା ସହ ତାଙ୍କ ଜୀବନରେ ସମସ୍ୟା ଲାଗି ରହୁଛି କି ଦର୍ଶକ ବନ୍ଧୁ, ତେବେ ଏକ କଲା ଫିତାରେ ଟିକେ ସିନ୍ଦୁର ଲଗାଇ ମନ୍ଦିରରେ ରଖନ୍ତୁ। ପରଦିନ ସ୍ୱଚ୍ଛ ହୋଇ ସାରିବା ପରେ ଫିତାଟି ଆଣି ସେହି ସଦସ୍ୟଙ୍କ ଗୋଡ଼ରେ ବାନ୍ଧି ଦିଅନ୍ତୁ। ଏପରି କରିଲେ ତାଙ୍କର ସବୁ ସମସ୍ୟା ଦୂର ହୋଇଯିବ ବୋଲି ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ସାଧାରଣତଃ ଗର୍ଭବତୀ ମହିଳା ଖରାପ ନଜର ଲାଗିଥାଏ। ତେଣୁ ଏପରି ପରିସ୍ଥିତିରେ ଏକ କଳା ସୂତାକୁ ତାଙ୍କ ଚାରିପାଖରେ ସାତ ଥର ବୁଲାଇ ଆଣି ଏହାକୁ ନଦୀ କିମ୍ବା ଜଳାଶୟକୁ ଫୋପାଡ଼ି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ପ୍ରକ୍ରିୟା ପିଲା ଜନ୍ମ ହେବା ପର୍ଯ୍ୟନ୍ତ ଜାରି ରଖିଲେ କୌଣସି ପ୍ରକାରର ନକାରାତ୍ମକ ଶକ୍ତି ପାଖକୁ ଆସିପାରିନଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ।